ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ଏହାକୁ ବିଶ୍ୱବିଦ୍ୟାଳୟ ତାଲିକାରେ ସାମିଲ କଲା ୟୁଜିସି। ବିଶ୍ୱବିଦ୍ୟାଳୟ କିପରି କାର୍ଯ୍ୟ କରିବ ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ଏ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶା ଛାତ୍ରଛାତ୍ରୀଙ୍କର ଆକାଂକ୍ଷା ପୂରଣ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୂଆ ଶିକ୍ଷାନୀତିରେ ଉଲ୍ଲେଖ ଥିବା ଗୁଣାତ୍ମକ ଶିକ୍ଷା ଉପଲବ୍ଧି କରିବ ବୋଲି ସେ କହିଛନ୍ତି। ଆବଶ୍ୟକୀୟ ତଥ୍ୟ ପ୍ରଦାନ କଲେ ୟୁଜିସି ଅଧିନିୟମ 1956ର ଧାରା 12B ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ଏହା ବିଶ୍ୱବିଦ୍ୟାଳୟର ଉନ୍ନତି ଏବଂ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ସହାୟକ ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେକୌଣସି ନୂଆ ବିଶ୍ୱବିଦ୍ୟାଳୟ ହେଲେ ବିଶ୍ୱବିଦ୍ୟାଳୟ କ'ଣ ମହାବିଦ୍ୟାଳୟରେ ଯେ ୟୁଜିସିର ଗୋଟେ ଆପ୍ରୁଭାଲ ଦରକାର। ସେଇଟା ଦୁଇଟା ଜିନିଷ, ଗୋଟେ ହଉଛି 2F ଆଉ ଗୋଟେ 12B। ଆମର ୟୁନିଭର୍ସିଟି ଫର୍ମେସନ ହେଲା ପରେ ଆମେ ୟୁଜିସିକୁ ରିକ୍ୱେଷ୍ଟ କରିଥିଲୁ ଆମକୁ 2F ଆପ୍ରୁଭାଲ ଦିଆଯାଉ। ସେମାନେ ଦେଖିଲେ ଯେ 2F ଆପ୍ରୁଭାଲ ଦେବା ପାଇଁ ୟୁଜିସି ନିୟମ ଅନୁସାରେ ସେଟା ଷ୍ଟେଟ୍ ଲେଜିସ୍ଲେଚର୍ ଗୋଟେ ଆକ୍ଟ କରିବ, ତାପରେ ସେଟା ହବ। ତାପରେ ଆମେ ସେ ଯେଉଁ ଆମର ପ୍ରିଭିୟସ୍ ଆକ୍ଟକୁ ଦେଇକରି ଆଉ ଥରେ କରିବୁ, ନାଇଁ ଏଇଟା ସେ ଆକ୍ଟ ବର୍ତ୍ତମାନ ରେଜିଷ୍ଟ୍ରେସନରେ କରିବା ଦରକାର ନାହିଁ, ଆମର ଯେଉଁ ପ୍ରିଭିୟସ୍ଲି ଯେଉଁ ଆକ୍ଟ ହେଇଛି 1989 ତା ବେସିସ୍ରେ ହେଇପାରିବ। କିନ୍ତୁ ତାପରେ ସେମାନେ ପୁଣି ଆଉ ଥରେ ଲେଖିଲେ ନାଇଁ ଏଇଟା ଦିସ୍ ଇଜ୍ ନଟ୍ ପସିବୁଲ୍, ଆମେ କରିପାରିବୁ ନାହିଁ। ତ ସେଥିପାଇଁ ଆମେ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଚିଠି। ଅନ୍ୟପକ୍ଷରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିବା ପରେ ବିଜେଡି ସାଂସଦ ସୁବାସ ସିଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହାସହ ବଲାଙ୍ଗୀରର ଏହି ପ୍ରମୁଖ ଶିକ୍ଷାନୁଷ୍ଠାନ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସାମୂହିକ ବିକାଶରେ ସହାୟକ ହେବ ବୋଲି ସେ କହିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟ୍ୱିଟ୍ ଜରିଆରେ ଆଜି ୟୁଜିସି ମାନ୍ୟତା ଦିଆଗଲା ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ବଲାଙ୍ଗୀରବାସୀଙ୍କ ପକ୍ଷରୁ ଆମେ ସମସ୍ତେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ବଲାଙ୍ଗୀରର ପ୍ରମୁଖ ଶିକ୍ଷାନୁଷ୍ଠାନ ଲକ୍ଷ ଲକ୍ଷ ପିଲାଙ୍କର ଆଶା ବିଶ୍ୱାସକୁ ରକ୍ଷା କରି ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ଭୂମିକା ପାଳନ କରିବ, ଏହି ଆଶା ଓ ବିଶ୍ୱାସ ଆମର ରହିଛି। 2020ରେ ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ ରାଜ୍ୟ ସରକାର। 2021ରେ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ହୋଇଥିଲେ। ତେବେ ଏନେଇ ୟୁଜିସି ଆପତ୍ତି ଉଠାଇବା ପରେ ବିବାଦ ସୃଷ୍ଟି ହୋଇଥିଲା। ଏବେ ଏହାର ଅବସାନ ଘଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।